ଶସ୍ୟ ଶ୍ୟାମଳମ୍ ସୁଜଳମ୍ ସୁଫଳମ୍। ଆମ ବାଡ଼ିପଟର ଏଇ ଦୃଶ୍ୟ ଦେଖି ଆପଣମାନଙ୍କର ମନେ ହେଉଥିବ ମୁଁ ଏ କ'ଣ କହୁଛି। ଆମ ବାଡ଼ିପଟେ ଇଏ ମୋ ବୋଉର ଗୋଟେ ଛୋଟ ଉଦ୍ୟାନ। ଏଠି ଆପଣଙ୍କ ଦୁବଠାରୁ ଆରମ୍ଭ କରିକି ବରକୋଳି ପତ୍ର ଆଉ ନାନା ଜାତିର ଫୁଲ ତୋଳିପାରିବେ। ବହୁତ ସାରା ଫୁଲ ଫୁଟିଥିଲା, କିନ୍ତୁ ବୋଉ ଆମର ସକାଳୁ ସକାଳୁ ସବୁ ଫୁଲ ତୋଳିକି ନେଇଯାଇଛି। ଟଗର, ଗୋଲାପ, ମନ୍ଦାର ଯାହା ବି ଖୋଜିବେ ତରାଟ ଏଠି ସବୁ ମିଳିଯିବ। ଦୁବ ବି ମିଳିଯିବ। ଏଠି ଗୋଟେ ପର୍ବପର୍ବାଣି ସଫିସିଏଣ୍ଟ ଫୁଲ ଆଉ ଦୁବ ଡାଳପତ୍ର ସବୁ ମିଳିଯାଏ। ଏଠି ଦେଖନ୍ତୁ ଏଇ ଯେଉଁ ରଙ୍ଗ ବିରଙ୍ଗର ଫୁଲ ସବୁ ଦେଖୁଛନ୍ତି ନା, ଏଇଟା ସବୁ ବୋଉ ଆମର ତୋଳିକି ଆଣିଛି ହେରି ବାଡ଼ିପଟୁ। ଏଇ ଉଦ୍ୟାନକୁ ମୁଁ ଆଉ ଦିନେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଏଠି ଟିକେ ଗରମ ଗରମ ଚା ବସିଯାଇଛି, ଆଉ ଖରା ବର୍ଷାର ଏଇ ପାଗରେ ଚା ପିଇବାର ମଜା କିଛି ନିଆରା। କାରଣ ଖରା ହେଇଯାଉଛି ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି। ଏଠି ତାପରେ ମୁଁ ବସିକି ଟିକେ ଚା ପିଇକି ଏନ୍ଜୟ କରିଦେଉଛି, କାରଣ ବାପା ଘରକୁ ଆସିବାର ଫୁଲ୍ ଫାଇଦା ମୁଁ ଏଠି ଉଠାଉଛି। ଗରମା ଗରମ ଚା ପିଇ ସାରିଲା ପରେ ତାପରେ ଗରମା ଗରମ ବରା ଆଉ ତରକାରୀ ମୁଁ ଆଉ ଗୁଲୁ ମିଶି ଦୁଇ ଜଣ ଯାକ ଖାଇଦେଉଛୁ। ଆଜି ଗୁଲୁର କ'ଣ ହେଇଥିଲା କେଜାଣି, ତାକୁ ବରା ବହୁତ ସାରା ଟେଷ୍ଟି ଲାଗିଲା, କାରଣ ସେ ମାମୁଁ ଘରକୁ ଆସିଛି। ସେ ବରା ତରକାରୀ, ଘରର ବରା ତରକାରୀ କେବେ ବି ଖାଇନି, କିନ୍ତୁ ଆଜି ଆମର ଯେହେତୁ ଶୀତଳ ଷଷ୍ଠୀ ଅଛି, ପୁରା ବିନା ପିଆଜ ରସୁଣରେ ସବୁ ଜିନିଷ ତିଆରି କରାହେଇଛି, ସାଧା ସିଧା। ଆଉ ଏଇଟା ପୁରା ଭେଜ୍ ଥାଳି ଅଛି, ଭାତ, ଡାଲି, ତରକାରୀ, ଦହି, ବରା ଏମିତି ସବୁ ଅଛି ସାଧା। ତାପରେ ଆଜି ଯେହେତୁ ଶୀତଳ ଷଷ୍ଠୀର ପର୍ବ ଆଜି ଅଛି ଆମ ମନ୍ଦିରରେ, ତା ପାଇଁ ଟିକେ ପ୍ରସ୍ତୁତ ଚାଲିଛି। ଖାଇ ପିଇ ସାରିଲା ପରେ ମୁଁ ଟିକେ ନେଲ୍ ପଲିସ୍ ଲଗାଇ ଦେଉଛି, ତାପରେ ଲାଷ୍ଟକୁ ମୁଁ ଟିକେ ଚା ପିଇ ଦେଉଛି। ଶୀତଳ ଷଷ୍ଠୀର ଭିଡ଼ିଓଟିକି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।